ମାଟିରେ ପୋତାଗଲା ନକଲି ସାମଗ୍ରୀ, ବିଭିନ୍ନ କମ୍ପାନୀର ଡୁପ୍ଲିକେଟ୍ ଖାଦ୍ୟ ପଦାର୍ଥ ନଷ୍ଟ। ତିନି ମାସ ଭିତରେ କଟକରୁ 26 ନକଲି କମ୍ପାନୀ ଠାବ। କଟକ ଜଗତପୁରରେ ଅପମିଶ୍ରିତ ଖାଦ୍ୟ ପଦାର୍ଥଗୁଡ଼ିକୁ ନଷ୍ଟ କରାଯାଇଛି। ପ୍ରଥମେ ପଡ଼ିଆ ଭିତରକୁ ଗାଡ଼ି ଯୋଗେ ଅଣାଯାଇଥିଲା ସୁବାସ ଘିଅ କମ୍ପାନୀର କ୍ୱିଣ୍ଟାଲ କ୍ୱିଣ୍ଟାଲ ନକଲି ସାମଗ୍ରୀ। ଏହା ସହ ଜଗନ୍ନାଥ କମ୍ପାନୀ ମସଲା ସାମଗ୍ରୀ, କଣ୍ଟିନେଣ୍ଟାଲ କମ୍ପାନୀର ସସ୍କୁ ଜେସିବି ମେସିନ୍ ସାହାଯ୍ୟରେ ଗାତ ଖୋଳିବା ପରେ ମାଟି ପକାଇ ପୋତି ଦିଆଯାଇଥିଲା। କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଏଭଳି ପଦକ୍ଷେପ ଗ୍ରହଣ କରିଛି ପୋଲିସ। ଆଗକୁ ମଧ୍ୟ ଅନ୍ୟ କମ୍ପାନୀର ଜବତ ସାମଗ୍ରୀକୁ ନଷ୍ଟ କରାଯିବ ବୋଲି କହିଛନ୍ତି ଏସିପି ପଣ୍ଡା। ଏଗୁଡ଼ିକୁ ବର୍ତ୍ତମାନ ଆମେ ଗାତ ଖୋଳିଛୁ ଏଠି, ସେ ଗାତରେ ତାକୁ ସବୁ ପ୍ରଥମେ ତାର ପ୍ୟାକେଟ ଗୁଡ଼ାକୁ ନଷ୍ଟ କରିଦିଆଯିବ ଏଠି, ତାପରେ ସେ ଗାତରେ ପୋତି ଦେବୁ। ପୋତି ଦେଲା ପରେ ସେଇଟା ତା ଭିତରେ ରହିଯିବ, ଯେଉଁଟାକି ଆଉ ଫର୍ଦର ୟୁଜ୍ ହେଇପାରିବ ନାହିଁ। ଆଗରୁ କମିଶନରେଟ ପୋଲିସରେ ଆମେ କେବଳ ଆପଣମାନେ ଦେଖିଥିଲେ ଯେ ଆମେ ୟୁନିଟ୍ ରେଡ୍ କରିଥିଲୁ, ଯେଉଁ ଗିରଫଦାରୀ କରିଥିଲୁ, କିନ୍ତୁ ଏବେ ଆମେ ସେଇଟା ପ୍ରମାଣିତ କରୁଛୁ ଜନସାଧାରଣମାନଙ୍କୁ। ଏଇଟା ଆପଣମାନଙ୍କ ଦ୍ୱାରା ସୂଚାଇ ଯାଉଛୁ, ପ୍ରକୃତରେ ଯାହା ଆମେ କରିଥିଲୁ ସେଇଟା ସବୁ ସତ, ଏବଂ ଯେଉଁଟାକୁ ଆମେ ଅନ୍ସେଫ୍ ଫୁଡ୍ ଏବଂ ବିଷାକ୍ତ ଖାଦ୍ୟ ବୋଲି ଆମେ ସେତେବେଳେ ମଧ୍ୟ କହିଥିଲୁ, ସେ ସିଏମ୍ସିର ସ୍ୱାସ୍ଥ୍ୟ ଅଧିକାରୀ ଏବଂ ଫୁଡ୍ ସେଫ୍ଟି ଅଫିସର ମଧ୍ୟ କହିଥିଲେ, ଆଜି ସେଇଟା ପ୍ରମାଣିତ ହୋଇଛି। ଗତ ତିନି ମାସ ଭିତରେ କଟକରେ ପାଖାପାଖି 26 ନକଲି କମ୍ପାନୀ ଠାବ କରାଯାଇଛି। ବିଭିନ୍ନ ସ୍ଥାନରେ ଚଢ଼ଉ କରାଯାଇ ହଳଦୀ, ଲଙ୍କାଗୁଣ୍ଡ ସମେତ ସସ୍, ଘିଅ, ସିମେଣ୍ଟ, ଜର୍ଦ୍ଦା, ପନିର, ଚାପତି ଆଦି ସାମଗ୍ରୀକୁ ଜବତ କରିଥିଲା ପୋଲିସ। ପରେ ଏହିସବୁ ଅପମିଶ୍ରିତ ସାମଗ୍ରୀକୁ ଯାଞ୍ଚ ପାଇଁ ଭୁବନେଶ୍ୱର ଲାବୋରେଟୋରୀକୁ ପଠାଯାଇଥିଲା। ସାମଗ୍ରୀଗୁଡ଼ିକ ଅପମିଶ୍ରିତ ବାହାରିଥିବା ରିପୋର୍ଟକୁ ପୋଲିସ କୋର୍ଟରେ ଦାଖଲ କରିଥିଲା। ପରେ ଏହି ଖାଦ୍ୟ ସାମଗ୍ରୀକୁ ନଷ୍ଟ କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ ବୋଲି କହିଛନ୍ତି ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ। କେମିକାଲ ଆନାଲିସିସ୍ ରିପୋର୍ଟ ଆସିଲା, ଆସିଲା ପରେ ସେଇଟା ଆସିଲା ଯେ ଏଇଟା କନଜ୍ୟୁମେବୁଲ ନୁହଁ, ଅନଫିଟ୍। ତେଣୁ ଯେହେତୁ ଅନଫିଟ୍ ହେଲା, ଆମେ ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଆମେ ତାକୁ ଆଜି ନଷ୍ଟ କରିବାକୁ ଯାଉଛୁ। ଆଗକୁ ମଧ୍ୟ କଟକର ବିଭିନ୍ନ ଅଞ୍ଚଳରେ ଜବତ ହୋଇଥିବା ଅପମିଶ୍ରିତ ଖାଦ୍ୟ ସାମଗ୍ରୀଗୁଡ଼ିକୁ କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ନଷ୍ଟ କରାଯିବ ବୋଲି ପୋଲିସ କହିଛି। କଟକ 14 ରୁ ଅଜିତ ସ୍ୱାଇଁଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।